Hello, my dear economist. It's Hari Krishna Malik from Economic Classes. Today's topic is wealth. Today we topic de dekhiba je the definition of wealth and the characteristics of wealth and types of wealth. Today we topic de padhiba je sampada kon, sampada ra vaishishtya, aw ame dekhiba sampada ra prakar bada. Okay, wealth definition, wealth ra characteristic, and wealth ra types. तो फर्स्ट ऑफ ऑल आम आगे संपद डेफिनेशन पढ़ा पूर्व गोटे छोट एग्जांपल देखिए बुझा जे आमको साधारण आमको कहा जाए कि धन संपत्ति को संपद कहुए हाँ स्वास्थ्य को संपद कहुए ना हेल्थ इज वेल्थ स्वास्थ्य ही संपद हाँ तो आम आज देखा एक्यूरेटली जे अर्थशास्त्र क्या संपद कहुए संपद कहले आम क्या बुझती तो आम समस्त जेको जिन संपद कहींपर कि जेकोसी द्रव्य को संपद कहींपर कि तो आम आज पढ़ा तो कौ द्रव्य को संपद कहींपर तो संपदर संज्ञा कौन ओके देख तो आम आज संपद पढ़ा पूर्व जानवा जे अर्थशास्त्र चारोटी वैशिष्ट्य जहाँ पाखे थी जो द्रव्य पाखे चारोटी वैशिष्ट्य थी कह संपद कौन से चारोटी वैशिष्ट्य देख से चारोटी वैशिष्ट्य हूँ फर्स्ट यूटिलिटी उपयोगिता ओके देन सेकंड दुष्प्राप्यता बाहर तक लिखिपर स्वल्पता ओके देन थर्ड स्थानांतर क्षमता नाम लिखिपर विक्रय योग्यता देन फोर्थ बाह्य संपत्ति ओके तो आम देखा अर्थशास्त्र जो द्रव्य पाखे ये चारोटी वैशिष्ट्य थी से द्रव्य को आम संपद बोली कह यूटिलिटी स्कार्सिटी एक्सटर्नालिटी सॉरी ट्रांसफरेबिलिटी एंड एक्सटर्नालिटी तमें देखा ये चारोटी वैशिष्ट्य जो जो द्रव्यर थी आम कौन बोली कह संपद बोली कह फर एग्जांपल भाभी ने चारोटी जिनस कौन कौन आम क्लीयर हवा ए चारोटी जिनस उपयोगिता कौन दुष्प्राप्यता कौन स्थानांतर क्षमता कौन बाह्य संपत्ति कौन ये चारोटी जिनस कौन क्लीयर हम क्लीयर हो सारापर आम जापर जेकोसी द्रव्य संपद कि ना शुन तापे आम चारोटी द्रव्य वैशिष्ट को अप्लाई करवा जो जी चारोटी जगह वैशिष्ट जब से द्रव्य अप्लाएड हो गला तेज जानवा से द्रव्य टी कौन संपद ये शुन वेरी गुड देखो उपयोगिता आम लास्ट भिडियो देखी जो मैंने उपयोगिता क्लीयर है से लास्ट भिडियो देख से देखो उपयोगिता विषय में क्लीयर होती कौन उपयोगिता ओके पूरा इन डिटेल उपयोगिता विषय कह आजिकल टी मन पकई दूसरी जे कौन ना मानवीय अभाव पूरण करुवा क्षमता को द्रव्यर मानवीय अभाव पूरण करुवा क्षमता को उपयोगिता कहुए तमें जेकोसी द्रव्य व्यवहार करार उपयोगिता अच्छी ये सर ये जो मार्कर रोजोगिता अच्छी ह्वैट बोर्ड रोजोगिता अच्छी फोन रोजोगिता अच्छी चेयर रोजोगिता अच्छी सूर्यालोक रोजोगिता अच्छी जल रोजोगिता अच्छी वायु रोजोगिता अच्छी तेज समस्त उपयोगिता अच्छी ओके वेरी गुड देन आम देखा जे द्रव्यर दुष्प्राप्यता स्वल्पता कौन ये जो पॉइंटा अच्छी दुष्प्राप्यता स्वल्पता दुष्प्राप्यता स्वल्पता कौन देख अर्थशास्त्र दुष्प्राप्यता स्वल्पता कहले जे अर्थशास्त्र अर्थनैतिक द्रव्य गुड़िक अर्थशास्त्र अर्थनैतिक द्रव्य गुड़िक सीमित परिमाण रे उपलब्ध होता है स्वल्पता मीन्स कम दुष्प्राप्यता मीन्स कम परिमाण रे उपलब्ध स्वल्पता मीन्स कम परिमाण रे उपलब्ध फॉर एग्जांपल ये जो मार्कर ये अनलिमिटेड नहीं अनलिमिटेड अच्छी कि मार्कर वेरी गुड ये किसी लिमिटेड अच्छी ये मार्कर किसी लिमिटेड क्वांटिटी अच्छी ताने मार्कर स्वल्पता अच्छी फोन लिमिटेड क्वांटिटी अच्छी फोन स्वल्पता अच्छी ह्वैट बोर्ड लिमिटेड देख ह्वैट बोर्ड को जी उत्पादन करे कौन अनलिमिटेड उत्पादन करदे ना अनकाउंटेबल उत्पादन करदे ना ना से काउंटेबल उत्पादन कर लिमिटेड उत्पादन कर उत्पादन कला बेल गणी काउंट कर शहे पीस उत्पादन कर
ହ୍ୱାଇଟ୍ ବୋର୍ଡ ମୁଁ ଉତ୍ପାଦନ କରିଛି, ବୁଝିପାରିଲେ କି ନାହିଁ? ମୁଁ 100ଟା ମାର୍କର ଉତ୍ପାଦନ କରିଛି, ମୁଁ 1,00,000 ଫୋନ ଉତ୍ପାଦନ କରିଛି, ଏସବୁ ନୁହଁ? ଭେରି ଗୁଡ୍। ତା ମାନେ ଜାଣିଛନ୍ତି ଅର୍ଥଶାସ୍ତ୍ରରେ ସମସ୍ତ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକର କ'ଣ ଥାଏ? ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା ଥାଏ। ତାହେଲେ ମୋତେ କୁହ, ଆମେ ଯଦି କହିବା ସୂର୍ଯ୍ୟାଲୋକର ଉପଯୋଗିତା ଅଛି କି ନାହିଁ, ସୂର୍ଯ୍ୟାଲୋକ ଆମ କାମରେ ଆସେ କି ନାହିଁ? ଏସବୁ ନୁହଁ, କାମରେ ଆସେ। ତାହେଲେ ମୋତେ କୁହ, ଏ ଯେଉଁ ସୂର୍ଯ୍ୟାଲୋକର ସ୍ୱଳ୍ପତା ଅଛି କି ନାହିଁ? ସୂର୍ଯ୍ୟାଲୋକ କମ୍ ପରିମାଣରେ ମିଳେ କି ନା ଅଧିକ ପରିମାଣରେ ମିଳେ? ଭେରି ଗୁଡ୍। ସୂର୍ଯ୍ୟାଲୋକ ବହୁତ ପରିମାଣରେ ମିଳେ, ହଁ ଅଧିକ ପରିମାଣରେ ମିଳେ, ଅନଲିମିଟେଡ୍, ତାର ଲିମିଟ୍ ନାହିଁ, ଏସବୁ ନୁହଁ? ଭେରି ଗୁଡ୍। ତା ମାନେ ସୂର୍ଯ୍ୟାଲୋକର ସ୍ୱଳ୍ପତା ନାହିଁ। ଦେଖ, ଯଦି ୟା ଭିତରୁ ଗୋଟିଏ ବୈଶିଷ୍ଟ୍ୟ କାହାର ନାହିଁ, ତେଣୁ ସିଏ ସମ୍ପଦ ନୁହେଁ। ଚାରୋଟି ଯାକ ବୈଶିଷ୍ଟ୍ୟ ଆମର ଦରକାର, ଆମର ଚାରୋଟି ଯାକ ବୈଶିଷ୍ଟ୍ୟ ଦରକାର, ତାହେଲେ ମୋତେ କହ ସୂର୍ଯ୍ୟାଲୋକ ସମ୍ପଦ କି? ନୋ। ଭେରି ଗୁଡ୍। ତାହେଲେ ମୁଁ ଯଦି ଜଳ ଏକ୍ଜାମ୍ପଲ୍ ନେବି, ସମ୍ପଦ କି? ନୋ। କାହିଁକି ଜଳର ବହୁତ ପରିମାଣରେ ଜଳ ଅଛି, ଯେ ଆମ ପୃଥିବୀରେ 3 ଭାଗ ଜଳ 1 ଭାଗ ସ୍ଥଳ, ବହୁତ ପରିମାଣରେ ଜଳ ଅଛି, ଏସବୁ ନୁହଁ? ଯଦି ମୁଁ ବାୟୁ ନେବି, ବାୟୁ ବାୟୁମଣ୍ଡଳରେ ଅସଂଖ୍ୟ ଅନଲିମିଟେଡ୍ ବାୟୁ ଅଛି, ବୁଝିପାରିଲେ କି ନାହିଁ? ଭେରି ଗୁଡ୍। ତା ମାନେ ଏସବୁ ଦ୍ରବ୍ୟ କି ନା? ତା ମାନେ ଏସବୁ ସମ୍ପଦ କି ନା? ଏସବୁ ଦ୍ରବ୍ୟ, ସୂର୍ଯ୍ୟାଲୋକ ହୁଅନ୍ତୁ କିମ୍ବା ବାୟୁ ହଉ କି ଜଳ ହଉ, କିନ୍ତୁ ଏମାନେ ଦ୍ରବ୍ୟ ହେଲେ ଏମାନେ ସମ୍ପଦ ନୁହେଁ, ଏସବୁ ନୁହଁ? ଭେରି ଗୁଡ୍। ଦେନ୍ ତାପରେ ଦେଖିବା 3 ନମ୍ବର ପଏଣ୍ଟ, ସ୍ଥାନାନ୍ତର କ୍ଷମତା ବା ବିକ୍ରୟ ଯୋଗ୍ୟତା। ସମ୍ପଦର ଏଇଟା 3 ନମ୍ବର ବୈଶିଷ୍ଟ୍ୟ। ଦେଖ, ଯଦି କୌଣସି ଦ୍ରବ୍ୟର ଖାଲି ଉପଯୋଗିତା ଥିବ, କେବଳ ଉପଯୋଗିତା ଥିବ, ତେବେ ତାହା ସମ୍ପଦ ପଦବାଚ୍ୟ ନୁହେଁ। ଯଦି କୌଣସି ଦ୍ରବ୍ୟର ଉପଯୋଗିତା ଓ ଦୁଷ୍ପ୍ରାପ୍ୟତା 2ଟି ଥିବ, ତେବେ ବି ତାହା ସମ୍ପଦ ପଦବାଚ୍ୟ ନୁହେଁ। ଆହୁରି ଗୋଟେ ପଏଣ୍ଟ ଦରକାର, ସ୍ଥାନାନ୍ତର କ୍ଷମତା ଆଉ ବିକ୍ରୟ ଯୋଗ୍ୟତା। ୟା ମାନେ କ'ଣ? ସେ କହୁଛି, ଯଦି କୌଣସି ଦ୍ରବ୍ୟର ବିକ୍ରି କରି ହେଉଥିବ, ଯଦି କୌଣସି ଦ୍ରବ୍ୟକୁ ବିକ୍ରି କରି ହେଉଥିବ କିମ୍ବା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରୁଥିବ, ତାକୁ ଆମେ କହିବା ସ୍ଥାନାନ୍ତର ଯୋଗ୍ୟତା ବା ବିକ୍ରୟ ଯୋଗ୍ୟତା। ଓକେ, ଯେମିତି ଫର ଏକ୍ଜାମ୍ପଲ, ଏଇ ଯେଉଁ ମାର୍କର, ଇଏ ଥିଲା କେଉଁଠି? ଏ ମାର୍କର ଆନ୍ଦପୁରରେ ଥିଲା। ଏ ମାର୍କର ଆନନ୍ଦପୁରରେ ଥିଲା, କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁରରେ ଥିଲା। ଏ ମାର୍କରରୁ ମୁଁ ଆନନ୍ଦପୁରରୁ କିଣିକି ଆଣିଲି, ବୁଝିପାରିଲେ କି ନାହିଁ? ତାହେଲେ ସେଠୁ ଏ ମାର୍କରକୁ ମୁଁ ଏଇଠି କିଣିପାରିଲି। ତାହେଲେ ଏଥିରୁ କ'ଣ ଜାଣିଲ? ଏଥିରୁ ଏଇଆ ଜାଣିଲ ଯେ ଏଇ ମାର୍କରର କି କ୍ଷମତା ଅଛି? ସ୍ଥାନାନ୍ତର କ୍ଷମତା ଅଛି, ଏଇ ମାର୍କରର ଉପଯୋଗିତା ଅଛି, ଏଇ ମାର୍କରର ସ୍ୱଳ୍ପତା ଅଛି, ଏଇ ମାର୍କରର ସ୍ଥାନାନ୍ତର କ୍ଷମତା ଅଛି ବା ବିକ୍ରୟ ଯୋଗ୍ୟତା ଅଛି। ଦେଖ, ତମର କୋଶ୍ଚିନ୍ ଆସିପାରେ କି ସାର୍, ଭୂମି କୋଠାବାଡ଼ି ଏମାନେ ସମ୍ପଦ ପଦବାଚ୍ୟ କି? ୟେସ୍, ଅବଭିୟସ୍ଲି ଏମାନେ ସମ୍ପଦ ପଦବାଚ୍ୟ। ତେଣୁ କହ ସାର୍, କୋଠାବାଡ଼ି ଭୂମି ଏମାନଙ୍କୁ ତ ଆମେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଇପାରନ୍ତି ନାହିଁ, ତ ଇଏ କେମିତି ସମ୍ପଦ ପଦବାଚ୍ୟ? ଦେଖ, ଯଦି ଆମେ ଭୂମିକୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବା ନାହିଁ, କିନ୍ତୁ ଆମେ ତ ମାଲିକାନାକୁ ତ ଚେଞ୍ଜ କରିପାରିବା ନା? ଆମେ ତାର ଯେ ମାଲିକ ଯିଏ, ତାର ଯେ ଓନର ଯିଏ, ତା ଓନରସିପ୍କୁ ଆମେ ତ ଚେଞ୍ଜ କରିପାରିବା ନା? କେମିତି? ସିଗ୍ନେଚର୍ କରିକି ତା ଓନରସିପ୍କୁ ଆମେ ଚେଞ୍ଜ କରିପାରିବା, ଏସବୁ ନୁହଁ? ଡକୁମେଣ୍ଟ କରିକି, ଏଗ୍ରିମେଣ୍ଟ କରିକି। ତ ଆମେ ଯଦି କୌଣସି ଦେଖିବା, ଯଦି ଆମେ ଜମି କିଣନ୍ତି କି ଜମି ବିକନ୍ତି କି ଫ୍ଲାଟ୍ କିଣନ୍ତି, ସେଥିରେ କ'ଣ କରନ୍ତି? ଆମେ ଏଗ୍ରିମେଣ୍ଟ କରନ୍ତି, ସାଇନ୍ କରନ୍ତି, ହଁ ଆମର ମାଲିକାନାକୁ, ଓନରସିପ୍ଟାକୁ ଚେଞ୍ଜ କରନ୍ତି, ଏସବୁ ନୁହଁ? ଭେରି ଗୁଡ୍। ତାହେଲେ ଏଥିରେ ଆମେ କ'ଣ ଜାଣିଲେ? ଭୂମିର ବି ବିକ୍ରୟ ଯୋଗ୍ୟତା ବା ସ୍ଥାନାନ୍ତର କ୍ଷମତା ଅଛି, କାରଣ ତା ଓନରସିପ୍ ସେ ଚେଞ୍ଜ କରେ, ଏସବୁ ନୁହଁ? କୋଠାବାଡ଼ିର ବି ସ୍ଥାନାନ୍ତର କ୍ଷମତା ବା ବିକ୍ରୟ ଯୋଗ୍ୟତା ଅଛି, କାହିଁକି ସେଠି ବି ତା ଓନରସିପ୍ ସେ ଚେଞ୍ଜ କରେ, ହଁ? ଭେରି ଗୁଡ୍। ଦେନ୍ ତାପରେ ବାହ୍ୟ ସମ୍ପତ୍ତି। ତ ବାହ୍ୟ ସମ୍ପତ୍ତି କ'ଣ? ଆମେ ଦେଖିବା, ଯଦି କୌଣସି ଏକ ଦ୍ରବ୍ୟର ଉପରୋକ୍ତ 3ଟି ବୈଶିଷ୍ଟ୍ୟ, ଉପଯୋଗିତା, ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା, ସ୍ଥାନାନ୍ତର କ୍ଷମତା ବା ବିକ୍ରୟ ଯୋଗ୍ୟତା, 3ଟି ବୈଶିଷ୍ଟ୍ୟ ଯଦି କୌଣସି ଦ୍ରବ୍ୟ ପାଖରେ ଥାଏ, ତେବେ ବି ସେ ସମ୍ପଦ ପଦବାଚ୍ୟ ନୁହେଁ। 4 ନମ୍ବର ପଏଣ୍ଟ ରହିବା ଦରକାର। କ'ଣ 4 ନମ୍ବର ବୈଶିଷ୍ଟ୍ୟ? ନା ବାହ୍ୟ ସମ୍ପତ୍ତି, ତା ପାଖରେ ବାହ୍ୟ ସମ୍ପତ୍ତି ରହିଥିବା ଦରକାର। ତାହେଲେ ଦ୍ରବ୍ୟ ପାଖରେ କି ସମ୍ପତ୍ତି ରହିଥିବା ଦରକାର? ବାହ୍ୟ ସମ୍ପତ୍ତି। ବାହ୍ୟ ସମ୍ପତ୍ତି କ'ଣ? ବାହ୍ୟ ସମ୍ପତ୍ତି ପୁଣି କ'ଣ? ଦେଖ, ଫର ଏକ୍ଜାମ୍ପଲ, ଆମେ ଯଦି କହିବା ଅନ୍ତର୍ନିହିତ ଗୁଣାବଳୀ ଏକ୍ଜାମ୍ପଲ ଦେଇଦେଲେ ତମେ ବାହ୍ୟ ସମ୍ପତ୍ତି କ'ଣ ବୁଝିଯିବ। ଦେଖ, ମୁଁ ଯଦି କହିବି ସଚିନ ତେନ୍ଦୁଲକରଙ୍କର ଯେଉଁ ତାଙ୍କର ଯେଉଁ କ୍ରିକେଟ୍ ଖେଳିବାର କ'ଣ କ୍ୱାଲିଟି ବା କ୍ରିକେଟ୍ ଖେଳିବାର ଟ୍ୟାଲେଣ୍ଟ, କ୍ରିକେଟ୍ ଖେଳିବାର ଦକ୍ଷତା, ଯଦି ମୁଁ ତୁମକୁ କହିବି ଲତା ମଙ୍ଗେସ୍କରଙ୍କର କଣ୍ଠସ୍ୱର, ଯଦି ମୁଁ ତୁମକୁ କହିବି ଅରିଜିତ ସିଂଙ୍କର କଣ୍ଠସ୍ୱର, ଯଦି ମୁଁ ତୁମକୁ କହିବି ଅରମାନ ମଲ୍ଲିକଙ୍କର କଣ୍ଠସ୍ୱର, ଓକେ, ଯଦି ମୁଁ ତୁମକୁ ଏଇ କଣ୍ଠସ୍ୱର ତୁମକୁ ମୁଁ କହିଲି, ହଁ ଓଡ଼ିଶାର ସିଂଙ୍କର ଏକ୍ଜାମ୍ପଲ୍ ନେଇଯାଅ, ଯଦି ମୁଁ ତୁମକୁ କହିବି ହ୍ୟୁମାନ ସାଗରଙ୍କ କଣ୍ଠସ୍ୱର, ତ ଏଇ ଯେଉଁ ହ୍ୟୁମାନ ସାଗର ତା କଣ୍ଠସ୍ୱର ବିକିପାରିବ କି? ମାନେ ବିକିପାରିବ ମାନେ ବୁଝିପାରୁଛ ନା, ଆଉ କାହାକୁ ଦେଇପାରିବ କି? ବାହ୍ୟ ସମ୍ପତ୍ତି ହେଲା ସେଇଟା।
ଫର ଏକ୍ଜାମ୍ପଲ ମୋତେ ହ୍ୟୁମାନ ସାଗରର କଣ୍ଠସ୍ୱର ଦରକାର, ମୁଁ କହିବି ହ୍ୟୁମାନ ସାଗର ଜୀ ମୋତେ ଆପଣ ଆପଣଙ୍କ କଣ୍ଠସ୍ୱରର ଗୋଟେ କିଲୋ ମୋତେ ଦେଇ ଦିଅନ୍ତୁ। ସିଏ ମୋତେ ତା କଣ୍ଠସ୍ୱରର ଗୋଟେ କିଲୋ ଦେଇପାରିବ କି? ନୋ, ଅଭିୟସ୍ଲି। ହଁ, ଯଦି ମୁଁ ପଚାରେ ମାର୍କର ଯେ ଦୋକାନୀକୁ ମୁଁ ଯାଇ କହିବି, ଦୋକାନୀକୁ ଯାଇକି ଯଦି ମୁଁ କହିବି ଯେ ମୋତେ ମାର୍କର 20 ଦିଅନ୍ତୁ, ସେମାନେ ମାର୍କର 20 ଦେଇଦେବ। ଯଦି ମୁଁ ଯାଇକି ଅରିଜିତ ସିଂଙ୍କୁ କହିବି କି ହ୍ୟୁମାନ ସାଗରକୁ କହିବି କି ମଣ୍ଟୁ ଛୁରିଆକୁ କହିବି ଯେ ତୋର ଯେଉଁ କଣ୍ଠସ୍ୱର ମୋତେ 10 ଦେ, ସେ ମୋତେ ଦେଇପାରିବ କି? ତା ମାନେ ତାର କ'ଣ ନାହିଁ, ବାହ୍ୟ ସମ୍ପତ୍ତି ନାହିଁ। ତା ମାନେ ତା କଣ୍ଠସ୍ୱର ତାର କ'ଣ, ଅନ୍ତର୍ନିହିତ ଗୁଣାବଳୀ। ବୁଝିପାରୁଛ ନା? ମୋତେ ବୁଝିପାରୁନ? ଭେରି ଗୁଡ଼। ଏବେ ଦେଖ ଆଉ ଗୋଟେ ଏକ୍ଜାମ୍ପଲ, ଯଦି ତମ ଭିତରୁ କାହାର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଥାଏ, ଯଦି ତମ ଭିତରୁ କାହାର ବ୍ୟୁଟିଫୁଲ ହ୍ୟାଣ୍ଡ ରାଇଟିଂ ଥାଏ, ଯଦି ମୁଁ ମାଗିବି ତମ ହ୍ୟାଣ୍ଡ ରାଇଟିଂରୁ ମୋତେ ଗୋଟେ କେଜି ଦିଅ, ଇଏ ଶୁଣୁ, ତମେ ମୋତେ ତମ ହ୍ୟାଣ୍ଡ ରାଇଟିଂରୁ ଗୋଟେ କେଜି ଦେଇପାରିବ କି? ଯଦି ମୁଁ ତମକୁ ମାଗିବି ତମ ହ୍ୟାଣ୍ଡ ରାଇଟିଂରୁ ମୋତେ 2 ଏକର ଦିଅ, ତମ ହ୍ୟାଣ୍ଡ ରାଇଟିଂରୁ ମୋତେ 2ଟା ଦିଅ, ଦେଇପାରିବ କି? ନ, କାହିଁକି ନା ସିଏ ହେଲା ଅନ୍ତର୍ନିହିତ ଗୁଣାବଳୀ। ତାର ବାହ୍ୟ ଗୁଣାବଳୀ ନାହିଁ, ବାହ୍ୟ ସମ୍ପତ୍ତି ନାହିଁ, ବୁଝିପାରୁଛ ନା ନାହିଁ, ତାର ଏକ୍ସଟର୍ନାଲିଟି ନାହିଁ। ତେଣୁ ସେଇ ସବୁ ଦ୍ରବ୍ୟ କ'ଣ ନା, ସେଇମାନେ ସବୁ କ'ଣ ନା, ଅର୍ଥଶାସ୍ତ୍ରରେ ସେଇମାନଙ୍କୁ ସମ୍ପଦ କୁହାଯାଏ ନାହିଁ। ତମେ କହିବ ସାର୍ ଏଇ ଯେଉଁ ବ୍ୟବସାୟୀ ଯେଉଁମାନେ ସବୁ ଅଛନ୍ତି ବିଜନେସମ୍ୟାନ, ସେଇମାନଙ୍କର ଯେଉଁ ରେପୁଟେସନ, ସେଇମାନଙ୍କର ଯେଉଁ ସଦିଚ୍ଛା, ହଁ ସେଇମାନଙ୍କର ଯେଉଁ ରେପୁଟେସନ, ସେଇଟା କ'ଣ? ଯେମିତି ନେଇପାରିବେ ଆମେ ଟାଟା, ଜିଓ, ବିର୍ଲା, ଏୟାରଟେଲ, ଏଇଗୁଡ଼ା ସବୁ, ଏଗୁଡ଼ା ସବୁ ଏଇ ଯେଉଁ କମ୍ପାନୀର ପପୁଲାରିଟି, କମ୍ପାନୀର ପପୁଲାରିଟି, ତ ତାହାର କ'ଣ ବାହ୍ୟ ସମ୍ପତ୍ତି ଅଛି ନା ନାହିଁ? ମନେ ରଖ, କମ୍ପାନୀର ପପୁଲାରିଟି, କମ୍ପାନୀର ସଦିଚ୍ଛା, ଏଇମାନଙ୍କୁ ଆମେ କିଣିପାରନ୍ତି କେମିତି? ସେଇ ଏଗ୍ରିମେଣ୍ଟ ମାଧ୍ୟମରେ, ଏଇମାନଙ୍କୁ ଆମେ ଏଗ୍ରିମେଣ୍ଟ ମାଧ୍ୟମରେ କିଣିପାରନ୍ତି। ତା ମାନେ ଦେଖିଥିବ ଯେ ଟାଟା କମ୍ପାନୀର ପପୁଲାରିଟିକୁ ଆଉ ଜଣେ ଓନର ଟାଟା ଓନର ପାଖରୁ କ'ଣ ଏଗ୍ରିମେଣ୍ଟ କରିକି ପଇସା ଦେଇକି କିଣିପାରିବ, ବୁଝିପାରୁଛ କି ନାହିଁ? କାହିଁକିନା ଦେଖ ଯେ ଆମେ ସାଧାରଣତଃ ଭାବିନିଅ, ଆମେ ଏବେ ଆମେ ଭାବିନିଅ, ଏବେ ଆମର ଜିଓ, ଜିଓ ଏକ୍ଜାମ୍ପଲ ହେଇଛି, କାହିଁକିନା ବର୍ତ୍ତମାନ ସାରା ଇଣ୍ଡିଆ କଥା କହୁଛି, ଇଣ୍ଡିଆରେ ଗୋଟେ ଜିଓ ଗୋଟେ ବହୁତ ବଡ଼ ୱାର୍ଲଡ ମାନେ ନେସନ ୱାଇଡ୍ ହେଇଯାଇଛି ବର୍ତ୍ତମାନ, ହଁ କି ନା? ବର୍ତ୍ତମାନ ଘରେ ଘରେ ପାଖାପାଖି ପାଖାପାଖି 70-80%, ହଁ ପାଖାପାଖି ଜିଓ ବର୍ତ୍ତମାନ ୟୁଜର। ଏବେ ମୋତେ କୁହ ତାହେଲେ ଜିଓର ପପୁଲାରିଟି ହେଇଗଲାଣି, ଜିଓକୁ ସବୁ ବ୍ୟବହାର କରୁଛନ୍ତି, ପପୁଲାରିଟି ହେଇଗଲାଣି, ତ ବର୍ତ୍ତମାନ କୁହ ଜିଓର ବର୍ତ୍ତମାନ ହେଡ୍ କିଏ ଅଛନ୍ତି ବା ତାର ମୁଖ୍ୟ କିଏ ଅଛନ୍ତି ବର୍ତ୍ତମାନ, କିଏ ସେ କାହା କେଉଁ କମ୍ପାନୀ ତାକୁ ନେଇଛି? ଅବଭିୟସ୍ଲି ଅମ୍ବାନୀ, ମୁକେଶ ଅମ୍ବାନୀ, ହଁ। ତ ଏବେ ମୋତେ କୁହ ଯଦି ସେଇ ଯେଉଁ ଜିଓ କମ୍ପାନୀକୁ ବା ଜିଓ ସିମ୍କୁ ଆଉ ଜଣେ ତା ଓନର ହେଇଯାଏ, ଆଉ ଜଣେ ତାକୁ କିଣି ନେଇଯାଏ, ଲୋକ କିଣିବେ ନା କିଣିବେନି? କାହିଁକିନା ପପୁଲାରିଟି ଅଲରେଡ଼ି ହେଇଯାଇଛି ନା, ବୁଝିପାରୁଛ କି ନାହିଁ? ସିଏ କ'ଣ କରିବ, ତା ପପୁଲାରିଟିଟାକୁ ବିକିବ ଯେ ମୋ ପାଖ ମୋର ଏତେ ପପୁଲାରିଟି ଅଛି ଯେ ମୋ ସିମ୍ ଏତେ ଫେମସ୍ ହେଇଯାଇଛି, ତୁ ମୋ ସିମ୍ କି କେମିତି ନେବୁ ନା, ମୋତେ ପଇସା ତାକୁ କିଣିକି ନେଇଯିବୁ, ଏଗ୍ରିମେଣ୍ଟ, ବୁଝିପାରିଲ କି ନାହିଁ? ଏ ଶୁଣ, ତା ମାନେ ବ୍ୟବସାୟିକ ସଦିଚ୍ଛା ବି ସମ୍ପଦ। ଓକେ, ଭେରି ଗୁଡ଼। ତା ମାନେ ଏଥର କ'ଣ ଜାଣିଲେ ଯେ କୌଣସି ଏକ ଦ୍ରବ୍ୟର ଏ 4ଟି ବୈଶିଷ୍ଟ୍ୟ ଦରକାର, ଉପଯୋଗିତା, ଦୃଷ୍ପ୍ରାପ୍ୟତା ବା ସ୍ୱଳ୍ପତା, ସ୍ଥାନାନ୍ତର କ୍ଷମତା ବା ବିକ୍ରୟ ଯୋଗ୍ୟତା ଓ ବାହ୍ୟ ସମ୍ପତ୍ତି। 4ଟି ବୈଶିଷ୍ଟ୍ୟ ଯେଉଁ ଦ୍ରବ୍ୟ ରଖିବ ଆମେ ତାକୁ କ'ଣ ବୋଲି କହିବା, ସମ୍ପଦ। ଯଦି ଦ୍ରବ୍ୟର ଏ 4ଟି ବୈଶିଷ୍ଟ୍ୟ ଥିବ ଆମେ ତାକୁ କ'ଣ ବୋଲି କହିବା, ସମ୍ପଦ। ଓକେ, ତାକୁ ଆମେ କ'ଣ ବୋଲି କହିବା, ସମ୍ପଦ ବୋଲି କହିବା। କ୍ଲିଅର? ତାହେଲେ ସମ୍ପଦର 4ଟି ବୈଶିଷ୍ଟ୍ୟ କ୍ଲିଅର ହେଇଗଲ, ସମ୍ପଦର ଉପଯୋଗିତା, ସ୍ୱଳ୍ପତା, ସ୍ଥାନାନ୍ତର କ୍ଷମତା, ବାହ୍ୟ ସମ୍ପତ୍ତି, ଏ 4ଟି ବୈଶିଷ୍ଟ୍ୟ ଥିଲେ ଆମେ କୌଣସି ଏକ ଦ୍ରବ୍ୟକୁ କ'ଣ ବୋଲି କହିବା।